ବିଜେଡିରେ ତୀବ୍ର ହେଲାଣି ଗୋଷ୍ଠୀ ବିବାଦ। ଜନ୍ମଦିନ ପାଳି ବିଧାୟକଙ୍କ ବିରୋଧରେ ଦଳୀୟ ନେତାଙ୍କ ଶକ୍ତି ପ୍ରଦର୍ଶନ। ନୋକରସାହଙ୍କ ନିକଟତର ବିଧାୟକଙ୍କ ପାଇଁ ବାହାରିଲେ ସବ୍ କଲେକ୍ଟର। କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବିଜେଡିର ଅନ୍ୟ ବଡ଼ ଅଭିଯୁକ୍ତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ। ଚରମ ସୀମାରେ ପହଞ୍ଚିଛି ଭଦ୍ରକ ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଓ ତାଙ୍କ ବିରୋଧୀ ଭାବେ ଜଣାଶୁଣା ତାଙ୍କରି ଦଳର ନେତା ଅସିତ ପଟ୍ଟନାୟକଙ୍କ ମଧ୍ୟରେ ଲାଗି ରହିଥିବା ଅନ୍ତଃକନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ଏବେ ଅସିତ ଓ ବୁଲୁ ପଟ୍ଟନାୟକଙ୍କ ଜନ୍ମଦିନ ପାଳନକୁ ନେଇ ଭଦ୍ରକ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ମଧୁବାବୁ ପେନ୍ସନ୍ ଯୋଜନାର ଉପଦେଷ୍ଟା ବୁଲୁ ପଟ୍ଟନାୟକ ମଙ୍ଗଳବାର ପାଳନ କଲେ ଜନ୍ମଦିନ। ଏଥିପାଇଁ ବହୁ ସମର୍ଥକଙ୍କ ସହ ମୋଟରସାଇକେଲ ରାଲିରେ ଗଲେ ବୁଲୁ। ସହରରେ ଥିବା ଆର୍ଏମ୍ସି ମାର୍କେଟରେ ବାଣ ଫୁଟାଇ ଜନ୍ମଦିନ ପାଳିଲେ। ତେବେ ଏହି ସ୍ଥାନରେ ଜନ୍ମଦିନ ପାଳିବାକୁ ପୁଲିସ ପକ୍ଷରୁ ଅନୁମତି ନଥିଲା। ଏଥିପାଇଁ ବୁଲୁ ପଟ୍ଟନାୟକଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ପୁରୁଣା ବଜାର ଥାନା ଆଇଆଇସିଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ। ଅନ୍ୟପଟେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ଖୁଲମ ଖୁଲା ବୟାନ ରଖିଛନ୍ତି ବୁଲୁ ଓ ତାଙ୍କ ସମର୍ଥକ। 2024 ଇଲେକ୍ସନରେ ଭଦ୍ରକବାସୀ, ମୁଁ ସେଦିନ ବି କହିଥିଲି 22ରେ, ଭଦ୍ରକବାସୀ ଯେଉଁଟା ଡିସିସନ୍ କରିବେ ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେବି। ଭଦ୍ରକବାସୀଙ୍କ ଡିସିସନ୍ ଉପରେ ସବୁ ଡିପେଣ୍ଡ କରେ। ଏବଂ ଆମ ସୁପ୍ରିମୋଙ୍କୁ ବାରମ୍ବାର ଭଦ୍ରକ ବିଷୟରେ ମୁଁ ଜଣାଇ ସାରିଲିଣି, ଏଇଆ ହେଉଛି, ଏଇଆ ହେଉନି, କ'ଣ ଅସୁବିଧା ରହୁଛି, କ'ଣ ପାଇଁ 30 ଫୁଟ ରୋଡ଼ଟା ହେଇପାରୁନି, ଏଠି ଜିଦି ଜୁଦାରେ ହୁଏନି କାମ। ଏ ଆଗକୁ ଆହୁରି ହେବ, ଇଏ ଆରମ୍ଭ ମାତ୍ର। 2024 ନିର୍ବାଚନ ପାଇଁ ଏକ ପାରମ୍ପରିକ ଟ୍ରେଲର। 2024 ନିର୍ବାଚନରେ ଆଉ ଗୋଟେ ହାତରେ ତାଳି ବାଜିବ ନାହିଁ, ନିଶ୍ଚିତ ପଦକ୍ଷେପ ନିଆଯିବ ଯଦି ଅସିତ ପଟ୍ଟନାୟକଙ୍କୁ ଟିକେଟରୁ ବଞ୍ଚିତ କରାଯାଏ। ଚର୍ଚ୍ଚା ହେଉଛି ଜନ୍ମଦିନ ପାଳନ ନାଁରେ ବୁଲୁ ପଟ୍ଟନାୟକ ପାୱାର ଶୋ କଲେ। ସ୍ଥାନୀୟ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ କଲେ ଶକ୍ତି ପ୍ରଦର୍ଶନ। ସେପଟେ ବୁଲୁଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ସଞ୍ଜୀବଙ୍କ କୋଟେରୀରେ ଥିବା ବିଜେଡି ନେତା। ସିଏ ଇଏ ଟିକେଟରୁ ବାଦ ପଡ଼ିଲା ପରେ 19 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଇ 2 ମାସ ହେଲା ଆସିକି ଭଦ୍ରକରେ ବୁଲାବୁଲି କରୁଛନ୍ତି। ଭଦ୍ରକ ସମସ୍ୟା ସହିତ ସେ କେବେ ଜଡ଼ିତ ନାହାନ୍ତି। ସେ ଯଦି ଭଲ କାମ କରିଥିଲେ ତାହେଲେ 10 ବର୍ଷ ବିଧାୟକ ରହିଲା ପରେ ତାଙ୍କ ବାପା ତାଙ୍କୁ କାହିଁକି ଦଳ ରିଜେକ୍ଟ କଲା, ଏବଂ ଦଳରୁ ରିଜେକ୍ଟ କଲେ ବିଗତ ଦିନରେ ଭଦ୍ରକରେ 2017 ଦଙ୍ଗା ଦଙ୍ଗା କାହା ପାଇଁ ହେଲା। ଗୋଟିଏ ପଟେ ଭଦ୍ରକ ବିଜେଡିରେ ଗୋଷ୍ଠୀ କନ୍ଦଳ, ଅନ୍ୟପଟେ ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଚର୍ଚ୍ଚା ହେଉଛି ଭଦ୍ରକ ବିଧାୟକ ଯେହେତୁ ନୌକର ସାହାଙ୍କ ନିକଟତର, ସେଥିପାଇଁ ତାଙ୍କ ବିରୋଧରେ ହେଉଥିବା ବିଦ୍ରୋହ ପାଇଁ ଆକ୍ସନ ମୋଡ଼କୁ ଆସିଲେ ସବ୍ କଲେକ୍ଟର। ତେବେ ପ୍ରଶ୍ନ ହେଲା କେବଳ ବୁଲୁ କାହିଁକି, ବିଜେଡିରେ ଅଛନ୍ତି ମାଳ ମାଳ ଦାଗି ନେତା ସୁଶାନ୍ତ ସିଂ, ପ୍ରତାପ ଜେନା, ସମୀର ଦାସ, ଅରୁଣ ସାହୁଙ୍କ ଭଳି ବହୁ ହେଭିୱେଟ୍ ବିଜେଡି ନେତାଙ୍କ ବିରୋଧରେ ରହିଛି ସାଂଘାତିକ ଅଭିଯୋଗ। କିନ୍ତୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳକୁ ପୁଲିସ ଚୁପ୍ କାହିଁକି? ଯଦି ଅସିତ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ, ତେବେ ସଙ୍ଗୀନ ଅପରାଧର ଅଭିଯୁକ୍ତ ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।